ଆମ ଓଡ଼ିଶାରେ ଲୋକେ ସବୁ କାର୍ଯ୍ୟର ଆରମ୍ଭରେ କହନ୍ତି ସର୍ବମଙ୍ଗଳ ଜଗନ୍ନାଥ। ଆମର ବିଶ୍ୱାସ, ମଣିଷ ଜୀବନର ମଙ୍ଗଳ ବିଧାନ ହିଁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଲୌକିକ ଓ ଆଧ୍ୟାତ୍ମିକ ପର୍ବର ମୂଳ କାରଣ। ସେଇଥିପାଇଁ ଶ୍ରୀ ଜଗନ୍ନାଥ ଶବର କୂଳର ବୃକ୍ଷ ଦେବତା ବା ଦାରୁ ଦେବତାରୁ ଶ୍ରୀକ୍ଷେତ୍ରକୁ ଆସି ହୋଇଯାଇଛନ୍ତି ଓଡ଼ିଆ ଜାତିର ରାଷ୍ଟ୍ର ଦେବତା। ସେ କୌଣସି ଗୋଟିଏ ଧର୍ମ ସମ୍ପ୍ରଦାୟର ବା ଗୋଟିଏ ଗୋଷ୍ଠୀର ଦେବତା ନ ହୋଇ ସମଗ୍ର ମାନବ ଜାତିର ପ୍ରିୟ ଓ ପୂଜ୍ୟ ଦେବତା ହୋଇପାରିଛନ୍ତି। ନାନା ଧର୍ମର, ନାନା ମତର ବିଚିତ୍ର ବର୍ଣ୍ଣରେ ସେ ରଞ୍ଜିତ। ରାଜା ଇନ୍ଦ୍ରଭୂତି ତାଙ୍କ ଜ୍ଞାନସିଦ୍ଧି ଗ୍ରନ୍ଥ ଆରମ୍ଭରେ ଯଥାର୍ଥରେ ଉଲ୍ଲେଖ କରିଛନ୍ତି, ପ୍ରଣିପତ୍ୟ ଜଗନ୍ନାଥମ ସର୍ବଜୀନ ବରାର୍ଚିତମ ସର୍ବବୁଦ୍ଧମୟಂ ସିଦ୍ଧି ବ୍ୟାପିନମ ଗଗନୋପମ। ସେ ଜଗନ୍ନାଥ, ସେ ଜୀନନାଥ, ସେ ପୁଣି ସର୍ବବୁଦ୍ଧ। ଖାଲି ସେତିକି ନୁହେଁ, ସେ ମୁସଲମାନ ମାନଙ୍କର ଅର୍ଦ୍ଧଚନ୍ଦ୍ର ଓ ବିନ୍ଦୁ କଳାକୁ ଶରୀରରେ ଧାରଣ କରି ବିଦ୍ୟମାନ। ସେ ଜୈନମାନଙ୍କର ଆଦିନାଥ ଜଗନ୍ନାଥ। ତାଙ୍କର 22 ତୀର୍ଥଙ୍କର ପରମ୍ପରାରେ ଜଗନ୍ନାଥଙ୍କ ମନ୍ଦିରରେ 22 ପାହାଚର ସୃଷ୍ଟି। ସେ ବୌଦ୍ଧମାନଙ୍କର ତ୍ରିପିଟକର ପ୍ରତୀକ ତ୍ରିମୂର୍ତ୍ତି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ଦାରୁ ଦେବତା ଶ୍ରୀ ଜଗନ୍ନାଥ ଚିରକାଳ ସାଧୁ ସନ୍ଥ ଓ ଭକ୍ତଜନଙ୍କ ଦୃଷ୍ଟିରେ ବିସ୍ମୟକର। ତାଙ୍କୁ ପରମେଶ୍ୱର ଭଗବାନ ବିଷ୍ଣୁ ଭାବରେ ଆରାଧନା କରାଯାଏ ସତ, ମାତ୍ର ସେ ବିଷ୍ଣୁ ମନ୍ତ୍ରରେ ପୂଜିତ ହୁଅନ୍ତି ନାହିଁ। ତାଙ୍କର ପୂଜାବିଧି ସ୍ମାର୍ତ ମତରେ ଅନୁଷ୍ଠିତ ହୁଏ। ଏହା ପଞ୍ଚଦେବ ଉପାସନା ଧାରାର ସମଷ୍ଟିଗତ ସ୍ୱରୂପ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥଙ୍କର ଗଣପତି ଗଜାନନ ରୂପ ପ୍ରକଟିତ ହୁଏ। ସେ ହାତୀବେଶ ହୁଅନ୍ତି। ଏହାଛଡ଼ା ବର୍ଷ ତମାମ ତାଙ୍କର ବିଧି ବିଧାନ ତ ପରମ ବିଷ୍ଣୁ ରୂପେ ସମ୍ପାଦିତ ହୁଏ। ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ ସେଇଥିପାଇଁ ଜଗନ୍ମାତା ମହାଲକ୍ଷ୍ମୀ ବିରାଜିତା। ସେ ସ୍ୱୟଂ ମଙ୍ଗଳମୟ ଶିବ। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଜଗନ୍ନାଥଙ୍କ ପ୍ରସାଦ ପ୍ରତିଦିନ ବିମଳାଙ୍କୁ ଭୋଗ ନ ଲାଗିଲେ ତାହା ମହାପ୍ରସାଦ ହୁଏ ନାହିଁ। ସେ ପୁଣି ସୂର୍ଯ୍ୟ ନାରାୟଣ। ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା, ରୋଷ ହୋମ ଦୈନନ୍ଦିନ ବିଧି। ତାଛଡ଼ା ସୂର୍ଯ୍ୟ ଉପାସନାର ମହାନ ପ୍ରତୀକ ଅରୁଣ ସ୍ତମ୍ଭ ଶ୍ରୀମନ୍ଦିରର ପୂର୍ବଦ୍ୱାରରେ ଦୀପ୍ତିମାନ। ଅରୁଣ ସୂର୍ଯ୍ୟଦେବଙ୍କର ସାରଥୀ। ଅତଏବ ବିଶ୍ୱର ସକଳ ଧର୍ମର ସମନ୍ୱୟ ପୀଠ ଏହି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। କେଉଁ ଅଜ୍ଞାତ କାଳରୁ ଉଡ୍ର ଅଷ୍ଟିକ ସଂସ୍କୃତି ସହିତ ବୈଦିକ ଭାବଚେତନାର ମିଳନ ପୀଠ ଏହି ଜଗନ୍ନାଥ କ୍ଷେତ୍ର। ଓଡ଼ିଶାକୁ ଅତୀତରେ ଯେତେ ଧର୍ମାଚାର୍ଯ୍ୟମାନେ ଆସିଛନ୍ତି, ସମସ୍ତେ ନିଜ ନିଜ ଧର୍ମଚେତନାକୁ ଜଗନ୍ନାଥଙ୍କଠାରେ ଠାବ କରିଛନ୍ତି। ଜଗନ୍ନାଥ ସଂସ୍କୃତି ମୈତ୍ରୀ ଭାବର ବାର୍ତ୍ତାବହ। ଏ ପୀଠରେ ଜାତି ବର୍ଣ୍ଣର ଭେଦଭାବ ନାହିଁ, ଛୁଆଁ ଅଛୁଆଁ ବାଛବିଚାର ନାହିଁ। ଶ୍ରୀ ଜଗନ୍ନାଥ ସାମ୍ୟ ଶାନ୍ତିର ଉଦ୍ଗାତା। ସେ ଜାତୀୟ ସଂହତିର ପ୍ରତିଷ୍ଠାତା। ଏକଥା ଆମେ ଜାଣିଛେ ଯେ ଯେକୌଣସି ଦେଶର, ଯେକୌଣସି ଜାତିର ଶ୍ରେଷ୍ଠ ବିଭବ ହେଉଛି ତାର ସଂସ୍କୃତି। ସେହି ଦୃଷ୍ଟିରୁ ଓଡ଼ିଶାର ଶ୍ରେଷ୍ଠ ସମ୍ପଦ ହେଉଛି ଜଗନ୍ନାଥଙ୍କ ସମନ୍ୱୟବାଦୀ ସଂସ୍କୃତି। ଏ ଭୂମିର ଓଡ଼ିଆ ଅସ୍ମିତାର ପ୍ରାଣକେନ୍ଦ୍ର ଦାରୁ ଦେବତା ଶ୍ରୀ ଜଗନ୍ନାଥ। ବହୁ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ ଓ ବହୁ ଭାଷାଭାଷୀ ଭାରତୀୟଙ୍କ ସମନ୍ୱୟ ଭାବର ଶୀର୍ଷବିନ୍ଦୁ ଦୈବୀ ସେତୁ ପ୍ରଭୁ ନୀଳାଚଳ ମହାନାୟକ ଶ୍ରୀ ଜଗନ୍ନାଥ।